ବର୍ତ୍ତମାନ ପାଇଁ ବିଲେଇ ଆସିଯାଇଛି। ବିଲେଇ ଏଣ୍ଟ୍ରି। ବିଲେଇ ଇଏ ମାଛ ହେଲା ବେଳେ ଆସେ, ଆଉ ମାଛ ଦିନ ହିଁ କେବଳ ଆସିବ। ଆଉ କେତେବେଳେ ଆସିବ? ମାଛରେ 2 ପିସ୍ ମାଛ ଆର ଆଗ ଥୁଆ ହବ, ତାପରେ ଆମେ ମାନେ ଖାଇବୁ। ବିଲେଇ କଣ୍ଢେଇ ପାଖରେ ଗେଲ ହଉଛି। ଦେଖ ଦେଖ, ଇଏ ନା ଆମ ବିଲେଇଟା। ବିଲେଇ କାମୁଡ଼ି ଦବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ଫାଇନାଲି ବହୁତ ଦିନ ପରେ ଏକ ବ୍ଲଗ୍ ଆସୁଛି, କାହିଁକିନା ଟିକେ ଆମର ସମୟ ଅଭାବ ହେଉଛି, ସେଥିପାଇଁ ଆମେ ବ୍ଲଗ୍ ଆଣିପାରୁନୁ ଆପଣମାନଙ୍କ ପାଖକୁ। ବର୍ତ୍ତମାନ ପାଇଁ ଆଜି ଟିକେ ଫାଙ୍କା ହେବାରୁ ବ୍ଲଗ୍ ଆସିଛି। ବର୍ତ୍ତମାନ ପାଇଁ ଆସ ଦେଖିବା କଣ୍ଢେଇ କ'ଣ କରୁଛି। ଆସ ଦେଖିବା କଣ୍ଢେଇ ବର୍ତ୍ତମାନ ପାଇଁ କ'ଣ କରୁଛି ଘର ରୋଷେଇ ଘର ଭିତରେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଢେଇ। ଆଜି ଆମର ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଛି। ଆପଣ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ, ଆମର ଆଜି ମାଛ ଭଜା ହେଉଛି। ଦେଖନ୍ତୁ, ଗୋଟେ ବିଲେଇ ଏଠି ବଇଛି। ଫାଇନାଲି ବର୍ତ୍ତମାନ ପାଇଁ ଆମେ ରୋଷେଇ ଘର ଭିତରୁ ଏଣ୍ଟ୍ରି କରିବା। ରୋଷେଇ ଘର ଉପରୁ ଏଣ୍ଟ୍ରି କରୁ କରୁ ପ୍ରଥମେ ବାହାରିଲାଣି ଏଠି ଦେଖ, ମାଛ ଫାଛ କ'ଣ ବାହାରିଲାଣି ଆଜି। ଆଜି କଣ୍ଢେଇ କ'ଣ ଗୋଟେ ଏଠି ମାଛ, ଏଇଟା କି ମାଛ? ଜଗର ମାଛ, କୋକଲ ମାଛ କି କ'ଣ, କେଉଁ ମାଛ କେଜାଣି ଆଜି ଆଣିଛି। ଆକୁ କ'ଣ ପନିକିରେ କଟାକଟି କେମିତି ଆଜି କରୁଛି। ଆଜି କି ମାଛ ଇଏ? କ'ଣ କହୁଛି? ଜଗର ମାଛ। ଜଗର ମାଛ ଆଜି କଣ୍ଢେଇ ଆଣିକି ବର୍ତ୍ତମାନ ତା ଗାଲିଚା ଭିତରେ ହାତ ପୁରଉଛି। ମାଛ କେମିତି ବଛା ହେଉଛି ଦେଖ। ତା ଭିତରେ ହାତ ପୁରେଇ କ'ଣ ତାର ଭିତରୁ ବାହାର କରୁଛି। ପନିକିଟା ବର୍ତ୍ତମାନ ପାଇଁ ଏଇଠି ଅଛି। କେମିତି କଟା ହେଉଛି ମାଛ, ବର୍ତ୍ତମାନ ପାଇଁ କଣ୍ଢେଇ କେମିତି ମାଛ କାଟୁଛି ଦେଖିଦେବା ଟିକେ। ବର୍ତ୍ତମାନ ମାଛ କଟା ଷ୍ଟାର୍ଟିଂ। ବର୍ତ୍ତମାନ ପାଇଁ କଣ୍ଢେଇ ମାଛ କାଟୁଛି। କ'ଣ ଦେଖ, କଉଁଭଳି ପନିକି ଉପରେ ବଇଛି, କାଟି ଆସୁନି ତାକୁ ମାଛ। ବର୍ତ୍ତମାନ ପାଇଁ ମୁଁ ତାକୁ ଶିଖେଇ ଦେଉଛି ମାଛ। ଏ ତା ଅନ୍ତଟା ବାହାର କର। ଏଇଠି ଅନ୍ତ ବାହାର କଲା। ଆଉ ମାଛ କଟା ତାକୁ ଏକରେ ଆସୁନି, ଦୁଇରେ ମୁଁ ତାକୁ ମାଛ କଟା ଶିଖେଇ ଦେଉଛି, କେମିତି ମାଛ କଟାଯାଏ, କେମିତି ମାଛ ଭଜା ହୋଇ ପୁଣି ଭାଜିବ, ତରକାରୀ କରିବ କେମିତି। ଆଜି ରୋଷେଇ ଘରେ କଣ୍ଢେଇ ପ୍ରଥମ ଥର ପାଇଁ ଜଏନ୍ କରିଛନ୍ତି। ଦେଖନ୍ତୁ ରୋଷେଇଟି କେଉଁ ଭଳିଆ ହେଉଛି। ଆଉ କ'ଣ, ଏ ନୂଆ ରୋଷେଇ ଘରେ ନୂଆ ପ୍ରଥମ ଥର ପାଇଁ ଜଏନ୍ କରିଛନ୍ତି। ବର୍ତ୍ତମାନ ପାଇଁ ଫାଇନାଲି ମାଛ ଧୁଆ ସରିଗଲା। ବର୍ତ୍ତମାନ ପାଇଁ ମାଛ ଧୁଆ ସରିଲା ପରେ ମାଛ ଭଜା ପାଇଁ କଣ୍ଢେଇ ତାଙ୍କର ପ୍ଲାନିଂ କରିବେ। ବର୍ତ୍ତମାନ ପାଇଁ ମାଛ ଦେଖି ମଧ୍ୟ ବିଲେଇ ଆମର ପଳେଇ ଆସିଛି। ଏ ଦେଖ, ବିଲେଇ ଆସିଗଲା ବର୍ତ୍ତମାନ ପାଇଁ। କାହିଁକିନା ସିଏ ଗୋଟେ ମାଛ ଯାହା ବି ହେଲେ ଖାଇବ, ନହେଲେ ତା ମନ ଶାନ୍ତି ହେବନି। ଏ ଆ ଯିବା, ଆ ବିଲେଇ, ଆ ବିଲେଇ, ଆ ବେ, ଏ ବିଲେଇ, ଆ ଆ ଆ। ବିଲେଇ ବର୍ତ୍ତମାନ ପାଇଁ ଆସିଯାଇଛି ମାଛ ଭଜା ଦେଖିକି, କାହିଁକିନା ଆଇଁଷ ବାସ୍ନା ତ କହୁଛି। ସେ ବର୍ତ୍ତମାନ ପାଇଁ ଆଇଁଷ ଖାଇବା ପାଇଁ ପଳେଇ ଆସିଛି। ବର୍ତ୍ତମାନ ପାଇଁ ମାଛରେ ହଳଦୀ ପଇଲା, ଲୁଣ ବି ପଇଲା। ହଳଦୀ ଲୁଣ ପଡ଼ିଲା। ହଳଦୀ ଲୁଣ ପଡ଼ି ସାରିଲେ ମାଛ ଭଜା ହେବ, ତାପରେ ସମସ୍ତେ ଖାଇବେ। ଫାଇନାଲି ବର୍ତ୍ତମାନ ପାଇଁ ମାଛ କଟା ସରିଯାଇଛି। ବର୍ତ୍ତମାନ ପାଇଁ କଣ୍ଢେଇ ଏଣା ମାଛ ଧୁଆ ହେବ, ତାପରେ ଭଜା ଆରମ୍ଭ ହେବ। ବର୍ତ୍ତମାନ ପାଇଁ ଆଇଁଷ ପଡ଼ିଛି କ'ଣ କହିଲେ ଗୋଟେ। ବର୍ତ୍ତମାନ ପାଇଁ କଣ୍ଢେଇ ମାଛ ଧୋଇବା ଷ୍ଟାର୍ଟ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପାଣି ବାହାରିଲା ଆଉ କଣ୍ଢେଇ ସେ ମାଛକୁ, କଣ୍ଢେଇ ଏଣା ବର୍ତ୍ତମାନ ପାଇଁ ସେ ମାଛକୁ ଧୀରେ ଧୀରେ ଧୋଇବା ଷ୍ଟାର୍ଟ ହେଲା। ବର୍ତ୍ତମାନ ପାଇଁ ମାଛ ଧୁଆ ହେଉଛି, ଗୋଟି ଗୋଟି ମାଛ ସବୁ ଧୁଆ ହେଇ ପଡ଼ୁଛି। ବର୍ତ୍ତମାନ ପାଇଁ ଗୋଟିଏ ମାଛ ଧୁଆ ହେଉଛି, ଗୋଟେ ମାଛ ଏଥିରେ ରହୁଛି। ଆଉ ଗୋଟେ ମାଛ ଧୁଆ ହେଉଛି, ଆଉ ଗୋଟେ ମାଛ ରହୁଛି। ଗୋଟି ଗୋଟି ଏଣା ବର୍ତ୍ତମାନ ପାଇଁ ମାଛ ସବୁ ଧୁଆ ହେବ। ମାଛ ଲୁଣ ହଳଦୀ ଗୋଳା ହେଉଛି। ମାଛରେ କେଉଁଭଳି ଷ୍ଟାଇଲରେ ଲୁଣ ହଳଦୀ ଗୋଳା ହେଉଛି ଦେଖ। କଣ୍ଢେଇ ତାକୁ ଲୁଣ ହଳଦୀ ସବୁ ଗୋଳେଇକିରି ଚଲେଇଛନ୍ତି। କଣ୍ଢେଇ, ଏଇଟା କି ମାଛ? ବର୍ତ୍ତମାନ ପାଇଁ କଣ୍ଢେଇ କହିବା କଥା କି ଜଗର ମାଛ ଆଜି ସେ ଖାଇବେ, କାହିଁକିନା ସେ ଆଇଁଷ ପ୍ରିୟ, ଆଇଁଷ ପ୍ରେମୀ ଲୋକଟେ, ସେ ବେଶୀ ଆଇଁଷ ଖାଆନ୍ତି, ସେଥିପାଇଁ ଜଗର ମାଛ। ମୁଁ ତ ଆଇଁଷ ଛୁଏନି, କାହିଁକିନା ଏ କଣ୍ଢେଇ ପାଇଁ ଆଇଛି। ସେ 7ଟା ମାଛ ଆଇଛି, 7ଟା ମାଛ ଏକୁଟିଆ ସେ ଖାଇବ। 7ଟା ମାଛ ଏକୁଟିଆ ସେ ଖାଇବ, ବର୍ତ୍ତମାନ ପାଇଁ ଆସିଛି। ବିଲେଇ ଏଇଠି ଆସି ରୋଷେଇ ଘରେ ପହଞ୍ଚିଲେ, କାହିଁକିନା ଆଇଁଷ ବାସ୍ନା ତାକୁ ଜୋରେ ହେଉଛି। ତାକୁ ଗୋଟେ କ'ଣ ଦଉନ, ସେ ଖାଉ। ତାକୁ ଗୋଟେ ଦେବେ, ସେ କ'ଣ ଖାଉ। ବିଲେଇ ଗୋଟେ ଛୋଟିଆ ଦଉ। ଆସିବ ଆଇଲେ ଏତେ ବାଟରେ। ବର୍ତ୍ତମାନ ପାଇଁ ଗ୍ୟାସ୍ ଲାଗିଛି, ଛୋଟିଆ 5 ଲିଟରିଆ ଗ୍ୟାସ୍ ଲାଗିଛି, କାହିଁକିନା ଏଇଟା ହେଉଛି ଆଇଁଷ ଗ୍ୟାସ୍। କାହିଁକିନା ବଡ଼ ଗ୍ୟାସ୍ରେ ଆଇଁଷ ହେଇପାରିବନି, ସେଥିପାଇଁ ଇଏ ଛୋଟ ଗ୍ୟାସ୍ରେ ଆଇଁଷ ଭଜା ହେବ, ଆଇଁଷ ତରକାରୀ ହେବ। କାହିଁକିନା ବଡ଼ ଗ୍ୟାସ୍ ହେଲେ ପୁଣି ତାକୁ ପୋଛିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ସେ ଛୋଟ ଗ୍ୟାସ୍ରେ ଆଇଁଷ ଭାଜିବାକୁ ଆଇଁଷ କରିଦେବେ, ସେଥିପାଇଁ ଛୋଟ ଗ୍ୟାସ୍ ଲାଗିଲା। ମାଛ ଭଜା ହେବ। ବର୍ତ୍ତମାନ ପାଇଁ ତେଲ କରେଇ ତାତିଲା। କରେଇରେ ତେଲ ପଡ଼ିନି। ବର୍ତ୍ତମାନ ପାଇଁ ତେଲ ପଡ଼ିଲା। ବର୍ତ୍ତମାନ କରେଇରେ ତେଲ ପଡ଼ିବା ଷ୍ଟାର୍ଟ ହେଲା। ଆଜି ମାଛ ଭଜା ଆରମ୍ଭ। ଏ ବିଲେଇ ତ ଖାଲି ଏଇଠି ମିଆଁ ମିଆଁ ବାଉଛି। କିଛି କରେ ମୋ କ୍ୟାମେରା ଦେଖିଲା ବେଳକୁ ସେ ମନକୁ ମନ ଦୌଡ଼ି ପଳାଉଛି। ଏ ବିଲେଇଟା କ'ଣ ଏମିତି ହେଉଛି ଆସିକି? ମାଛ ବିଲେଇ ଖାଆନ୍ତି ନା? ବିଲେଇ ମାଛ ଖାଇବ? ଆଉ ତୁ କ'ଣ ଖାଇବୁ? ବର୍ତ୍ତମାନ ପାଇଁ ତେଲ ତାତିଲା, ମାଛ ଭଜା ଷ୍ଟାର୍ଟ ହେବ। ବର୍ତ୍ତମାନ ପ୍ରବଳ କାଶ ହେଉଛି। ଏମିତି ମସଲା କ'ଣ କେମିତି ବଟା ହେଇଛି, ପ୍ରବଳ କାଶ ହେଉଛି। କେମିତି କଣ୍ଡେଇ ତାକୁ ରୋଷେଇ କରୁଛି ମୁଁ ବି ଜାଣିପାରୁନି। ବର୍ତ୍ତମାନ ପାଇଁ ଆଳୁ ଧରା ହେଲା। ଆଳୁ ଟିକେ ଧୁଆ ହେବ, ଧୁଆ ହେଇକିରି ସେ ତରକାରୀରେ ପଡ଼ିବ। ଫାଇନାଲି ବର୍ତ୍ତମାନ ପାଇଁ ମାଛ ଭଜା ସରିଯାଇଛି। ବର୍ତ୍ତମାନ ପାଇଁ ଆମର ମାଛ ତରକାରୀ ଆରମ୍ଭ ହେଉଛି। ବର୍ତ୍ତମାନ ପାଇଁ ବେସର ହରିକା ପଡ଼ିସାରିଛି। କଣ୍ଡେଇ ତାକୁ ସବୁ ବଟାବଟି କରି ଆଣି ବର୍ତ୍ତମାନ ପାଇଁ ବେସର ହରିକା ପକାଇ ମାଛ ତରକାରୀ ଷ୍ଟାର୍ଟ ହେଉଛି। ମାଛ ତରକାରୀ କେମିତି ହେବ କ'ଣ ନାହିଁ, ଆସ ଦେଖିବା କଣ୍ଡେଇ କେମିତି କ'ଣ ମାଛ ତରକାରୀ ଆଜି କରୁଛି। କଣ୍ଡେଇ କ'ଣ ଏତେ ଜୋର ନାକ ପଡ଼ୁଛି? ବର୍ତ୍ତମାନ ପାଇଁ ମାଛ ତରକାରୀ ଆରମ୍ଭ ହେଲା। ଏଠି ଠିଆ ହେଲା ବେଳକୁ ନାକ କ'ଣ ହେଇଯାଉଛି। ବର୍ତ୍ତମାନ ପାଇଁ ମାଛ ତରକାରୀ ଆରମ୍ଭ ହୋଇଗଲା। ବର୍ତ୍ତମାନ ପାଇଁ ଖଣ୍ଡେ ଆମର ମାଛ ଭଜା ଷ୍ଟାର୍ଟିଂ କରୁଛନ୍ତି। ଦେଖ ପୁଣି ମାଛଟା ଭଜା ହେଲା, ତେଲ କ'ଣ କଡ଼େଇରେ ପଡ଼ିଲେ। ବର୍ତ୍ତମାନ ପାଇଁ ସିଏ ମାଛଟାକୁ ପକେଇଲେ କଡ଼େଇରେ, କଡ଼େଇରେ ମାଛ ପଡ଼ିବ, ସେ ଭଜା ହେବ, ଖାଇବେ ଲୋକ। ସେ କଣ୍ଡେଇ ତାକୁ ଖାଇବ, ଆଉ ତା ବିଲେଇ ବି ଅଛି, ସିଏ ଗୋଟେ ଖାଇବ କହୁଥିଲା। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ଟିକେ କରନ୍ତୁ, ଆଉ କମେଣ୍ଟ ଟିକେ ମଧ୍ୟ କରନ୍ତୁ। ଆଉ ଏଇଭଳି ବ୍ଲଗ୍ ସବୁଦିନ ଆସିବ, କାହିଁକିନା ଆମେ ସମୟ ଅଭାବ ଯୋଗୁଁ ଆମେ ବ୍ଲଗ୍ ଆଣିପାରୁନୁ ଆପଣମାନଙ୍କ ପାଖକୁ। କାହିଁକି ନା ଏବେ ଟିକେ ସମୟ ଫ୍ରି ହେଲେଣି, ଆଉ ଧୀରେ ଧୀରେ ସବୁଦିନ ଏଥର ବ୍ଲଗ୍ ଆସିବ। ବ୍ଲଗ୍ ଆଣିବାକୁ ଆମେ ଚେଷ୍ଟା କରିବୁ। ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ଆମକୁ ଟିକେ ସପୋର୍ଟ କଲେ ନିଶ୍ଚିତ ଭାବେ ବ୍ଲଗ୍ ଆମେ ଆଣିବୁ ଆପଣମାନଙ୍କ ପାଖକୁ। ରହୁଛୁ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ ବାଏ। ପୁଣି ଦେଖା ହେବ ଆସନ୍ତାକାଲି।